हाँ फोन करें सजना शाग पानी थिला आज आसन देखा कांजिया माछ घड़घड़ी कौन आवश्यक प्रथम माछ भजा हो देखु कांजिया माछर घड़घड़ी ये आइटम ना घड़घड़ी कहीं दिखाई ना आज प्रबल वर्षा बहुत घड़घड़ी मारूला से आइटम ना घड़घड़ी दिखाई देखो माछ देखो ए माछ भजा रेडी है कांजिया माछ भजा कौन पड़ी कहीदे पियाज रसुण पियाज अदा रसुण छेचा है पड़ी बाटी पकाऊ दुबरा लगे प्रथम कड़े अल्प तेल नहीं पियाज रसुण अदा छेचा पकाला लंका गुंड हल्दी से पड़ी गोलाला ताकू भल कि भाजा तेल यूट्यूब कर चगला देखु मसला पाखापाखि हो सारा रुचि फिश मसला पड़ला अल्प पानी दे आगुरी सीझा होता आलू को तादे पक्का होगा देखो आम आगुरी आलू सीझे देलु भात
ତାକୁ ଛୋଟ ଛୋଟ ଛୁରୀରେ କାଟି ପକେଇଦେଲା। ଦେଖନ୍ତୁ ଆଉ ବଢ଼ିଆ କଲର୍ ବି ଆସିଲାଣି। ଏବେ ଆଳୁକୁ ଅଳ୍ପ କଷିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇ ଦେଇଛୁ। ଦେଖନ୍ତୁ ତାପରେ ଘାଣ୍ଟି ଦେବା ତାକୁ। ଘାଣ୍ଟି ଦେଇ କିଛି ସମୟ ଘୋଡ଼ଣି ପକେଇବାକୁ ନାହିଁ। ଘୋଡ଼ଣି ନାହିଁ, ଆମେ ତ ବାହାରେ ରୋଷେଇ କରୁଛୁ। ଦେଖନ୍ତୁ ଆମର ଚୁଲିଟା କେଉଁ ଭଳିଆ ହେଇଛି। ଆଉ ଏଇଟା ଘର ନୁହେଁ, ଆମେ ବାହାରେ ଅଛୁ। ସେଥିପାଇଁ ଏଭଳିଆ ଟେମ୍ପୋରାରୀ ଇଟାରେ ଚୁଲି କରାହେଇଛି। ଆଉ ଦେଖୁଥିବୁ ଚାରିପାଖ ମଧ୍ୟ ଜଙ୍ଗଲ ହେଇଛି। ଜଙ୍ଗଲ ବର୍ଷା ହେଉଥିଲା, ବହୁତ ଘଡ଼ଘଡ଼ି ହେଉଥିଲା। ଟିକେ ଛାଡ଼ିବା ପରେ ଆମର ରୋଷେଇ ଆରମ୍ଭ ହୋଇଛି। ଦେଖନ୍ତୁ ଏବେ ଦେଖନ୍ତୁ ମାଛ ପଡ଼ିଗଲା। ମାଛକୁ ତରକାରୀରେ ପକା ହେଇଗଲା। ପକାଇ ତ ଗୋଳେଇ ଦେବା, 5 ରୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ କାଞ୍ଜିଆ ମାଛ ଘଡ଼ଘଡ଼ି ରେଡ଼ି ହେଇଗଲା। ଦେଖନ୍ତୁ এটা ଦେଖାଯାଉଛି, ବଢ଼ିଆ କଲର୍ ଆସୁଛି, ବଢ଼ିଆ ଦେଖାଯାଉଛି। ଭାତ ବଢ଼ା ହେଲା, ଏବେ ଆମେ ଖାଇବୁ। ଏବେ ଆସନ୍ତୁ ଖାଇକି କହିବି କେବଳ ଟେଷ୍ଟ ହେଇଛି। ଦେଖନ୍ତୁ ବଢ଼ା ହେଇଛି, ଆଉ ବସିଛି ଖାଇବା ପାଇଁ। ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ କାଞ୍ଜିଆ ମାଛରେ ଘଡ଼ଘଡ଼ି ଆଉ ଭାତ, ଗୋଟା ପିଆଜ ଆଉ ପିଆଜ।